ମହାପ୍ରଭୁଙ୍କୁ ସୁନାବେଶ ଦର୍ଶନ କଲେ ଉଦ୍ଧାର ହୁଅନ୍ତି ପିତୃପୁରୁଷ। କଥାରେ ଅଛି, ଆହା କି ସୁନ୍ଦର ମୋ କାଳିଆ ସୁନା। କାଳିଆ ସୁନାର ଶତ ଶତ ରୂପ ବେଶ ମଧ୍ୟରୁ ଏ ସୁନାବେଶ ସ୍ୱତନ୍ତ୍ର। ରଥାରୂଢ଼ ମହାପ୍ରଭୁଙ୍କୁ ସୁନାବେଶ ରୂପ ଦର୍ଶନ କଲେ କୋଟି କୋଟି ପାପ ନାଶ ସହ ପିତୃପୁରୁଷ ଏହି ପୁଣ୍ୟରେ ଭାଗିଦାର ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। କାଳିଆର କେତେ ଅବତାର ପୁଣି କେତେ ବେଶ। ମନ୍ତ୍ରମୁଗ୍ଧକର ଚିତ୍ତାକର୍ଷକ ରୂପ ଦେଖି ଭକ୍ତ ମୁଖରୁ ସ୍ୱତଃ ନିଃସୃତ ହୋଇଯାଏ, ଆହା କି ସୁନ୍ଦର ମୋ କାଳିଆ ସୁନା। କାଳିଆ ସୁନାର ଶତ ଶତ ରୂପ ବେଶ ମଧ୍ୟରୁ ଏ ସୁନାବେଶ ସ୍ୱତନ୍ତ୍ର। ଭରି ରହିଛି ଅନେକ ରହସ୍ୟ, ଦେଖିଲେ ପୁରିଯାଏ ନୟନ। ରଥରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନରେ କୋଟି କୋଟି ପାପତାପ ନାଶ ସହ ପିତୃ ପିତାମହ ମଧ୍ୟ ଏହି ପୁଣ୍ୟର ଭାଗିଦାର ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ବାହୁଡ଼ା ଯାତ୍ରା ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିର ସିଂହଦ୍ୱାରରେ ଥିବା ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ନୀତି ଅନୁଷ୍ଠିତ ହୋଇଥାଏ। ମହଣ ମହଣ ସୁନାରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ଚିତ୍ତାକର୍ଷକ ବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଥାଏ। ଶ୍ରୀଜୀଉମାନେ ସୁନାବେଶରେ ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଇତିହାସ କହେ ଯେ ଗଜପତି କପିଳେନ୍ଦ୍ର ଦେବ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ଜୟ କରି 16ଟି ହାତୀ ପିଠିରେ ଯେଉଁ ସବୁ ସୁନା ଆଣିଥିଲେ ସେ ସବୁକୁ ମହାପ୍ରଭୁଙ୍କୁ ସମର୍ପିତ ଦେଇଥିଲେ। ସେତେବେଳେ ତଢ଼ାଉ ଦେଉଳୀକରଣ ମହାପ୍ରଭୁଙ୍କର ସୁନାର ଶ୍ରୀହସ୍ତ, ଶ୍ରୀପାଦ, ଶ୍ରୀଭୁଜ, ଶ୍ରୀପୟର ଅଳଙ୍କାର ଓ କିରୀଟରେ ପ୍ରସ୍ତୁତ କରିଥିଲେ। ତେଣୁ ଏହି ବେଶକୁ ତଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ସେବେଠାରୁ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେଇ ଆସୁଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।